ମଧ୍ୟପ୍ରାଚ୍ୟରେ ନୂଆ ଯୁଦ୍ଧର କଳା ବାଦଲ। ସାମିଲ ହେଲେ ଦୁଇ ମହାଶକ୍ତି ଆମେରିକା ଓ ରଷିଆ। ଇସ୍ରାଏଲ ଉପରେ ବଡ଼ ଧରଣର ଆକ୍ରମଣ ପାଇଁ ପ୍ରସ୍ତୁତ ହେଉଛି ଇରାନ। ହମାସ ନେତା ଇସ୍ମାଇଲ ହାନିର ହତ୍ୟା ପରେ ଇସ୍ରାଏଲ ଉପରେ ସିଧାସଳଖ ଆକ୍ରମଣ ପାଇଁ ଇରାନ ଆର୍ମିକୁ ନିର୍ଦ୍ଦେଶ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମେନି। ତେବେ ନିର୍ଦ୍ଦେଶ ପରେ ବଡ଼ ଧରଣର ଆକ୍ରମଣ ପାଇଁ ସଜବାଜ ହେଉଛି ଇରାନ। ଗତ ଏପ୍ରିଲରେ ଇସ୍ରାଏଲ ଉପରେ ଡ୍ରୋନ୍ ଏବଂ ମିସାଇଲ ଆକ୍ରମଣ କରିଥିଲା ଇରାନ। ଏହାଠାରୁ ବଡ଼ ଆକ୍ରମଣ ପାଇଁ ବର୍ତ୍ତମାନ ଇରାନ ପ୍ରସ୍ତୁତ ହେଉଛି। ଇରାନରେ ରଷିଆର ଅସ୍ତ୍ରଶସ୍ତ୍ର ମଧ୍ୟ ପହଞ୍ଚିଲାଣି। ୟେମେନ୍, ଲେବାନନ, ସିରିଆ, ଇରାକ ଓ ଇରାନରୁ ଇସ୍ରାଏଲ ଉପରେ କ୍ଷେପଣାସ୍ତ୍ର ମାଡ଼ କରିପାରେ ଇରାନ। ଏଣେ ଇସ୍ରାଏଲ ଉପରେ ଆକ୍ରମଣ ହେଲେ ଭୟଙ୍କର ଜବାବ ଦେବାକୁ ଆମେରିକା ପ୍ରସ୍ତୁତ। ମଧ୍ୟପ୍ରାଚ୍ୟରେ ବଢ଼ିଲା ଆମେରିକା ସେନାର ଉପସ୍ଥିତି। ଅଧିକ ଯୁଦ୍ଧପୋତ ଏବଂ ଫାଇଟର ଜେଟ୍ ପଠାଇଲା ପେଣ୍ଟାଗନ। କ୍ରୁଇଜର, ଡିଷ୍ଟ୍ରୟର ଏବଂ ଫାଇଟର ସ୍କ୍ୱାଡ୍ରନ୍ ପଠାଇଲା ଆମେରିକା। ଏଥିରେ ୟୁଏସ୍ଏସ୍ ଆବ୍ରାହମ୍ ଲିଙ୍କନ୍ କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ମଧ୍ୟ ସାମିଲ ଅଛନ୍ତି। ତେବେ ଇରାନ ଉପରେ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ମାଡ଼ ହେଲେ ଏହାକୁ ପ୍ରତିହତ କରିବ ଆମେରିକାର ଅସ୍ତ୍ରଶସ୍ତ୍ର। ଇରାନର ଧମକ ପରେ ହାଇ ଆଲର୍ଟରେ ରହିଛି ଇସ୍ରାଏଲ। ପ୍ରତି ଆକ୍ରମଣ ଏବଂ ପ୍ରତିହତ ପାଇଁ ପ୍ରସ୍ତୁତ ରହିଛି ଇସ୍ରାଏଲ ସେନା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଯୁଦ୍ଧର କଳା ବାଦଲ ଯେଭଳି ଭାବରେ ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ଘନଉଛି ଏବଂ ଇସ୍ରାଏଲ ଉପରେ ବର୍ତ୍ତମାନ ବଡ଼ ଧରଣର ଆକ୍ରମଣ ପାଇଁ ଇରାନ ମଧ୍ୟ ପ୍ରସ୍ତୁତ ହେଲାଣି ଏପଟେ। ନାଇଁ, ନିଶ୍ଚିତ ଭାବେ ଏଇ ଯୋଉ ଦୁଇ ଜଣ ଟପ୍ କମାଣ୍ଡର ତାଙ୍କର ଥିଲେ, ଜଣେ ହିଜବୁଲ୍ଲାର ଆଉ ଜଣେ ହାମାସର ଚିଫ୍, ଆପଣ ଯେମିତି କହିଲେ, ସେଇ ଦୁଇ ଜଣଙ୍କର ହତ୍ୟା ପରେ ଇରାନର, ଯେହେତୁ ଇରାନର ରାଷ୍ଟ୍ରପତିଙ୍କର ନିବାସ ସ୍ଥାନଠାରୁ ମାତ୍ର 25 ମିଟର ଦୂରରେ ଯୋଉ ଗେଷ୍ଟ ରୁମ୍ ଥିଲା ସେଇଠି ସେ ମିଜାଇଲ ମାଡ଼ରେ ମରିଛନ୍ତି। ନିଶ୍ଚିତ ଭାବେ ଇରାନର ଗୋଟେ ସ୍ୱାଭିମାନତା, ତାଙ୍କର ଯୋଉ ସାର୍ବଭୌମତା, ତାଙ୍କର ଯୋଉ ସ୍ୱାଭିମାନ ଉପରେ ନିଶ୍ଚିତ ଭାବେ ଆଞ୍ଚ ଆସିଛି। ତେଣୁକରି ଆୟତୋଲ୍ଲା ଖାମେନି ତାଙ୍କର ସୁପ୍ରିମ କମାଣ୍ଡର ଡିକ୍ଲେୟାର କରିଛନ୍ତି ଯେ ଏଇଟା ଡାଇରେକ୍ଟ ଆମେ ଲଢେଇ କରିବୁ ଇସ୍ରାଏଲ ସହିତ। ତା ସହିତ ସବୁଠୁ ଦୁଃଖଦ କଥା କଣ ହଉଛି ନା, ଆହୁରି 3-4ଟା ଯୋଉ ଅଛନ୍ତି, ଯେମିତି ହୁଇତି ଅଛି ଯାହାକୁ ସପୋର୍ଟ କରୁଛି ଇରାନ, ହିଜବୁଲ୍ଲା ଅଛି ଲେବାନନର, ସିଏ ତାକୁ ମଧ୍ୟ ସପୋର୍ଟ କରୁଛି, ତାପରେ ଇରାକ ଆଉ ତୁର୍କୀ, ଏଇସବୁରେ ମଧ୍ୟ କିଛି ସ୍ପ୍ଲିଣ୍ଟର ଗ୍ରୁପ ଅଛନ୍ତି, ଯୋଉ ସମସ୍ତେ ମିଳିମିଶି ଗୋଟେ ଇଭିଲ୍ ଏକ୍ସିସ୍ କରିଛନ୍ତି ଯେ ଇସ୍ରାଏଲ ବିରୁଦ୍ଧରେ ସେ ଆକ୍ରମଣ କରିବାକୁ ଚାହୁଁଛନ୍ତି। ଆଉ ପ୍ରଥମ ସେମାନେ କହୁଛନ୍ତି ଯେ ଜେରୁଜାଲମ ଉପରେ ଆକ୍ରମଣ କରିବୁ, ଜେରୁଜାଲମକୁ ଆମେ ଆମର ରାଜଧାନୀ କରିବୁ ଆମର ପାଲେଷ୍ଟାଇନର। ସେ ଜେରୁଜାଲମରେ ଅଲରେଡି ଆପଣ ଜାଣନ୍ତି ଇସ୍ରାଏଲର ତାର ଆମ୍ବାସି ତାର ବହୁତ କିଛି ଖୋଲି ରଖିଛି। ତେଣୁ ଏ ପ୍ରକାର ଯୋଉ ପରିସ୍ଥିତିରେ ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ଯୁଦ୍ଧର ଆଶଙ୍କା କରାଯାଉଛି। ଆଜି ଯାଏ ଦେଖନ୍ତୁ ଇଏ 6 ମାସ ଉପରେ ହେଇଗଲା ଅକ୍ଟୋବର ପରେ ପରେ, ଆଉ ୟୁକ୍ରେନ ୱାର 2 ବର୍ଷ 2.5 ବର୍ଷ ହେଇଗଲା। ଆଜି ଯାଏ ଆମେ ଯାହା ଭାବୁଥିଲେ ଯେ ନ୍ୟୁକ୍ଲିଅର ଆଟାକ୍ ହେଇଯିବ, ଅନ୍ୟାନ୍ୟ ହେଇଯିବ, ସେଇଟା ବ୍ୟାପୃତ ହେଇନାହିଁ, ଏଇଟା ଲୋକାଲାଇଜଡ୍ ଅଛି, ଏବେ ମଧ୍ୟ ଏଇଟା ଲୋକାଲାଇଜଡ୍ ଅଛି। କିନ୍ତୁ ଯଦି ଇରାନ ଯଦି ଇସ୍ରାଏଲ ଉପରେ ଆକ୍ରମଣ କରେ, ତାହେଲେ ନାଟୋ ଫୋର୍ସେସ ବିଶେଷ କରି ଆମେରିକା ତାର ପ୍ରତିଶୋଧ ନବ। ସେଇଥିପାଇଁ ସେ ତାର ପୁରାପୁରି ତୟାରୀ ସେ ସୁରୁ କରିଦେଲାଣି, ଆରମ୍ଭ କରିଦେଲାଣି। ସେ ତାର ଯୁଦ୍ଧପୋତ ଆଉ ମାନେ ବିମାନବାହୀ ଜାହାଜ, ଅନ୍ୟାନ୍ୟ ମିଜାଇଲ ପ୍ରଣାଳୀ ସବୁକିଛି ସିଏ ଆସ୍ତେ ଆସ୍ତେ ଆଗକୁ ଆଗକୁ ବଢ଼େଇଲାଣି। ତ ନିଶ୍ଚିତ ଭାବେ ଯଦି ଇରାନ ଏ ଭୁଲଟା କରେ, ନିଶ୍ଚିତ ଭାବେ ଗୋଟେ ବଡ଼ ଧରଣର ଗୋଟେ ଯୁଦ୍ଧ ହେବାକୁ ଯାଉଛି। ଆମେ ଆଶା କରୁଛୁ ଯେ ଇରାନ ଏ ପ୍ରକାର ଭୁଲ କରିବନି, ତାର ସ୍ୱାଭିମାନତା ବା ଯାହା କିଛି ରକ୍ଷା କରିବାକୁ 2-4ଟା କି କିଛି ମିସାଇଲ ଲଗେଇ ଯେ ଆମେ କିଛି ନା କିଛି ପ୍ରତିଶୋଧ ନେଲୁ, ଏ ପ୍ରକାର କରି ଜନଧନର କ୍ଷୟ ନ କରି କିଛି ନା କିଛି ଯଦି ଯେମିତି ଆଗେ କରିଥିଲା ସେମିତି ଯଦି କରେ, ତାହେଲେ ଏଇଟାକୁ ଟିକେ ଏଡେଇ ହେଇପାର। ଅବଶ୍ୟ ଯୁଦ୍ଧ ତ ଚାଲିବ, କାହିଁକି ଇସ୍ରାଏଲ ତାର ଲକ୍ଷ୍ୟରେ ବିଲକୁଲ ସେ ପୁରା ଫାର୍ମ, ସେ ପୁରା ଦମ୍ଭ ସହିତ କହୁଛି ଯେ ମୁଁ ମୋର ଯିଏ ନଷ୍ଟ କରିବ, ମୋର ବିରୁଦ୍ଧରେ ଯିଏ ଆକ୍ରମଣ କରିବ, ଆମେ ତାକୁ ଛାଡ଼ିବୁ ନାହିଁ। ଆଉ ସେ ଛାଡ଼ି ନାହିଁ, 7 ଅକ୍ଟୋବରରେ ଯୋଉ ପ୍ରକାର ଘଟଣା କରିଥିଲା ସେ, ତାକୁ ଦେଖନ୍ତୁ କୋଉଠି କୋଉଠି ବୁଲି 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 ତାକୁ ସିଏ ଯାଉଥିଲା ଟର୍କିରେ, ସେଇଠୁ ବାହାର କରି ଆଣିକି ଇସ୍ରାଏଲ ମାନେ ଇରାନର ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ଉତ୍ସବରେ ତାକୁ ମରାଯାଇଛି। ଅଶାନ୍ତି ବଢୁଛି, ଅସ୍ଥିରତା ବଢୁଛି ଏବଂ ଯୁଦ୍ଧର କଳା ବାଦଲ ବର୍ତ୍ତମାନ ଘନଉଛି ଆମେ ଅନ୍ତପକ୍ଷେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ।